ବିଜୁ ଜନତା ଦଳର ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ତୁରନ୍ତ ଗିରଫ କରାଯାଉ ଆମର ଦାବି। ଯେଉଁଭଳି ଭାବରେ ଶହୀଦଙ୍କର ଚିତା ଜଳୁଥିବା ବେଳେ ଶହୀଦଙ୍କ ଦାଦାକୁ ତଣ୍ଟିଆ ମାରିଛନ୍ତି, ସେଇ ଗୋଟେ ଫୁଟେଜରେ ମାନେ ଚିତା ଆଗରେ ଠିଆ ହେଇକିରି ତଣ୍ଟିଆ ମାରିକି ଦୁର୍ବ୍ୟବହାର କରୁଛନ୍ତି। ଅତୀତରେ ତ ଆମେ ଜାଣିଥିଲୁ ଗୁଣ୍ଡା ପ୍ରବୃତ୍ତିର ଲୋକ ସିଏ, କିନ୍ତୁ ଯେତେବେଳେ ସମଗ୍ର ଦେଶ ଶୋକସନ୍ତପ୍ତ ଅଛି, ସମ୍ମାନ ଜଣାଉଛି ଶହୀଦମାନଙ୍କୁ ଯେଉଁମାନେ ଦେଶ ମାତୃକା ପାଇଁ ତାଙ୍କର ଜୀବନ ବଳିଦାନ କରିଛନ୍ତି, ସେ ସମୟରେ ଏଭଳି ଆଚରଣ ଆଦୌ ଶୋଭନୀୟ ନୁହେଁ ଆଉ ଦେଶ ବିରୋଧୀ ଦେଶଦ୍ରୋହୀ ବୋଲି ସିଧାସଳଖ ମୁଁ କହିବି। ଏ ବିଜୁ ଜନତା ଦଳ ତାଙ୍କ ମୁଖିଆ ତାଙ୍କ ବିଧାୟକ ଯେଉଁଭଳି ଭାବରେ ଶହୀଦମାନଙ୍କର ଚିତା ପାଇଁ ଶୋଭାଯାତ୍ରା ଚାଲୁଥିବା ବେଳେ ମୌଜ ମଜଲିସ୍ ନାଚ ଗାନା କରୁଥିଲେ ତାକୁ ବି ଆମେ ନିନ୍ଦା କରିଛୁ, ଆଉ ଆଜି ଏଭଳି ଆଚରଣକୁ ମଧ୍ୟ ନିନ୍ଦା କରୁଛୁ। ଏଭଳି ବିଧାୟକଙ୍କୁ ତୁରନ୍ତ ଗିରଫ କରିବା କଥା। ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଯେଉଁ ପ୍ରକାର ଭାବରେ ଚିତ୍ରିତ କରାଯାଉଛି ସୋସିଆଲ ମିଡିଆରେ ସେଟା ଉଚିତ ନୁହଁ। ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସମ୍ମାନ ସମ୍ପୂର୍ଣ୍ଣ ରେସ୍ପେକ୍ଟ ରହିଛି ମାର୍ଟିର୍ସମାନଙ୍କ ସହିତ, ଶହୀଦଙ୍କ ସହିତ ଏବଂ ଶହୀଦଙ୍କ ପରିବାର ସହିତ। ଏବଂ ଯେଉଁ ଭିଡ଼ିଓ କ୍ଲିପ୍ ବିଷୟରେ ଆପଣ କହୁଛନ୍ତି, ଅତିରଞ୍ଜିତ କରି କୌଣସି ନା କୌଣସି ଜାଗାରେ ଏଟାକୁ ପରିବେଷଣ କରିବାକୁ ଚେଷ୍ଟା କରାଯାଉଛି, ଯେଉଁଥିରେ କି ଭିତ୍ତିଭୂମି ନାହିଁ। ଯଦି ସତରେ କୌଣସି ଭିତ୍ତିଭୂମି ଥାଆନ୍ତା ତାହେଲେ ଏଟା ସ୍ପଷ୍ଟ ଭାବରେ ଜଣାପଡ଼ନ୍ତା। ଦ୍ୱିତୀୟରେ, ବିଧାୟକ କୌଣସି ନା କୌଣସି ଜାଗାରେ ବୋଧେ ଜାଣିନଥିଲେ କି ଏ ପ୍ରକାରର କୌଣସି ତାଙ୍କର ସମ୍ପର୍କୀୟ ଅଛନ୍ତି। ସେ ଚାହୁଁଥିଲେ କି ବସିକିରି ବିଧି କାର୍ଯ୍ୟ ଆରମ୍ଭ କରାଯାଉ, ଯେତେବେଳେ ତାଙ୍କର ପରିବାରର ଏତି ବିଷୟରେ କିଛି କହିବାର ନାହିଁ। ଏଇଠି ବିରୋଧୀ ଦଳମାନେ କାହିଁକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି? ଜଣେ ଶହୀଦଙ୍କ ପରିବାରକୁ ନେଇକିରି ଏହାକୁ ରାଜନୀତି କରିବା ଉଚିତ ନୁହଁ, ଯେତେବେଳେ ସେହି ଶହୀଦଙ୍କର ପରିବାର ଏ ବିଷୟରେ ମୁହଁ କିଛି ଖୋଲୁନାହାନ୍ତି। ଆଜ୍ଞା, ମୁଁ ଆପଣଙ୍କ ମତଟା ଯାହା ଆପଣ ପ୍ରଶ୍ନ କଲେ ମୁଁ ତାର ମତ ରଖିଦେଇଛି। ଆଜ୍ଞା, ଆପଣଙ୍କ ପ୍ରଶ୍ନ ଥିଲା, ମୁଁ ତାର ମତ ରଖିଦେଇଛି ସ୍ପଷ୍ଟ ଭାବରେ। ମୁଁ କହିଲି ଆପଣଙ୍କ ମତଟା, ଯାହା ପ୍ରଶ୍ନ ଥିଲା ସେଇ ପ୍ରଶ୍ନର ମତ କହିଲି। ଆଜ୍ଞା, କଥା ହେଉଛି ଯେଉଁ ପ୍ରଶ୍ନଟା ଆସିଥିଲା ଆପଣଙ୍କର, ସମସ୍ତଙ୍କ ପ୍ରଶ୍ନଟା ଗୋଟିଏ ସେଇ ଭିଡ଼ିଓକୁ ନେଇକିରି, ଏବଂ ସବିଶେଷ ଭାବରେ ମୁଁ ସେଇ ଭିଡ଼ିଓର ପ୍ରଶ୍ନର ଉତ୍ତର ଦେଇଦେଇଛି। ନାଇଁ ଆଜ୍ଞା, ମୁଁ ତ ଦେଖିନାହିଁ, କିନ୍ତୁ ଯାହା ମୋତେ ଜ୍ଞାତ ହେଇଛି, ଯାହା ମୋତେ ଜଣାଯାଇଛି, ତାହେଲେ ନାଇଁ।